ନମସ୍କାର ଦର୍ଶକ ବନ୍ଧୁ, ଗାୟତ୍ରୀ ଜ୍ଞାନ ମନ୍ଦିରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି କିମ୍ବା ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଲାଇକ୍ କରୁନାହାନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ରାଶିଫଳ ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ପାଖରେ ପ୍ରଥମେ ଯାଇ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣ ସର୍ବପ୍ରଥମେ ଆଜିର ରାଶିଫଳ, ପ୍ରତ୍ୟେକ ମାସର ରାଶିଫଳ ସର୍ବପ୍ରଥମେ ଜାଣିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଦ୍ୱାରା ମୁଁ ଆଗକୁ ବଢ଼ିପାରିବି, ତେଣୁ ଆପଣଙ୍କର ସହଯୋଗ ମୋ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଦର୍ଶକ ବନ୍ଧୁ, ଜୀବନର ରାସ୍ତା ଭାରି ଅଙ୍କା ବଙ୍କା। ସେଇ ଅଙ୍କା ବଙ୍କା ରାସ୍ତାରେ ଆମକୁ ଚାଲିବାକୁ ହେବ ଆଉ ଜୀବନର ବାଟ ଶେଷ କରିବାକୁ ହେବ। କିନ୍ତୁ ସେଇ ବାଟ କାହାର ଯେ ଅଧାରୁ ସରିଯିବ, ସେ କଥା କେହି କହିପାରିବେ ନାହିଁ। କାରଣ ଜୀବନର ନିରାଟ ସତ୍ୟ ହେଉଛି ମୃତ୍ୟୁ। ଜନ୍ମ ଅଛି ମାନେ ମୃତ୍ୟୁ ବି ଅଛି। ହେଲେ ଦର୍ଶକ ବନ୍ଧୁ, ଏହି ଜନ୍ମ ମୃତ୍ୟୁ ମଧ୍ୟରେ ଆମର ଚଲାପଥ ଆଉ ଏଇ ଚଲାପଥରେ ଯେ ଆମ ଭାଗ୍ୟରେ କ'ଣ ଅଛି, ସେ କଥା କିଏ କହିବ? କିନ୍ତୁ ଆମ ଚଲାପଥରେ କିଛି କିଛି ରହସ୍ୟ ଗ୍ରହ ନକ୍ଷତ୍ରଙ୍କ ଗଣନା ଦ୍ୱାରା ଜାଣିବା ସମ୍ଭବ ହୋଇଥାଏ। ତାହେଲେ ଚାଲନ୍ତୁ, ଆଜି ଆମେ ସେହି ଗ୍ରହ ନକ୍ଷତ୍ରଙ୍କ ଗଣନା ଦ୍ୱାରା ଦ୍ୱାଦଶ ରାଶିର ଜୁଲାଇ ମାସର ଭାଗ୍ୟଫଳ ଜାଣିନେବା। ତାହେଲେ ଚାଲନ୍ତୁ, ଆଜି ଆମେ ଜୁଲାଇ ମାସ 30 ଦିନର କନ୍ୟା ରାଶିର ଭାଗ୍ୟଫଳ ବିଷୟରେ ଜାଣିନେବା। ତାହେଲେ ଦର୍ଶକ ବନ୍ଧୁ, ଏବେ ଆମେ ଚାଲନ୍ତୁ ଜାଣିନେବା ଆପଣଙ୍କ ନାମର ପ୍ରଥମ ଅକ୍ଷର କ'ଣ ରହିଛି ଆଉ ଆପଣଙ୍କର କେଉଁ ରାଶି। ଆପଣଙ୍କ ନାମର ପ୍ରଥମ ଅକ୍ଷର ଯଦି ଟ, ପ, ପି, ପୁ, ସ, ଣ, ଠ, ପେ, ପୋ ହୁଏ, ତାହେଲେ ଆପଣଙ୍କର ରାଶି କନ୍ୟା ରାଶି। ଦର୍ଶକ ବନ୍ଧୁ, ଚାଲନ୍ତୁ ଏ ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିନେବା ଏବଂ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନେବା। କନ୍ୟା ରାଶିର ଜୁଲାଇ ମାସ 30 ଦିନର ରାଶିଫଳ। ଏ ମାସରେ କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗରେ ଆପଣଙ୍କର କିଛି ଉନ୍ନତି ହୋଇପାରେ। ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ଉନ୍ନତିର ସମ୍ଭାବନା ମଧ୍ୟ ରହିଛି। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ଭୂମି କ୍ରୟ କରିବାର ସୁଯୋଗ ଆଜି ଆପଣଙ୍କୁ ଆସିଯିବ। ମହିଳାମାନେ ସୁଖୀ ରହିବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। କୌଣସି ଉଚ୍ଚ ପଦାଧିକାରୀଙ୍କ ଠାରୁ ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିଯିବ। ନୂତନ ଗୃହ ସୁଖ ଏବଂ ଯାନବାହନ ସୁଖ ମିଳିବ। ସମସ୍ତ କାର୍ଯ୍ୟ ମନ ଇଚ୍ଛା ଅନୁସାରେ ଆପଣଙ୍କର ସମ୍ପୂର୍ଣ୍ଣ ହେବ। ଜାଗା, ଜମି, ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ କରିବା ପାଇଁ ଯୋଗାଯୋଗ କରିପାରିବେ। ପୁଞ୍ଜି ଲଗାଣ, ଉଦ୍ୟୋଗ, ଧନ ଆଦାନ ପ୍ରଦାନରେ ଲାଭବାନ ହେବେ। ପାରିବାରିକ କ୍ଷେତ୍ରରେ ସ୍ନେହ ସ୍ୱଭାବ ବଜାୟ ରହିବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ଉନ୍ନତି କରିବା ସହିତ ପରୀକ୍ଷା ପ୍ରତିଯୋଗିତାରେ ବିଜୟୀ ହେବେ। ଉଚ୍ଚ ସମ୍ଭାବନାର ଆଶା ଏବଂ ଆଶ୍ୱାସନା ଲାଭ କରି ମାନସିକ ଶାନ୍ତି ଅନୁଭବ କରିବେ। ଏକ ବିରାଟ କାର୍ଯ୍ୟର ସଂକଳ୍ପ ନେବେ, ଯାହାଫଳରେ ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳତା ଦେଖାଦେବ। ଅର୍ଥ ସମ୍ପର୍କିତ ଚୁକ୍ତିପତ୍ର କଲେ ପ୍ରଚୁର ଲାଭବାନ ହେବେ। ଋଣ ପରିଶୋଧ କରିବାର ସୁଯୋଗ ପାଇବେ। ଏ ମାସରେ ପ୍ରତିକାର ହେଉଛି ପ୍ରତ୍ୟେକ ଦିନ ପାଣିରେ କିଛି ଫିଟିକିରି ପକାଇ ପ୍ରତ୍ୟେକ ଦିନ ଘରକୁ ଭଲ ଭାବରେ ପୋଛନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଜୁଲାଇ ମାସର ସମ୍ପୂର୍ଣ୍ଣ ରାଶିଫଳ କନ୍ୟା ରାଶିର। ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଲାଇକ୍, ସେୟାର ଆଉ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବେ। ରହୁଛି, ଜୟ ଜଗନ୍ନାଥ।